ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଭାଗ ଯୋଗ ଶ୍ଲୋକାଙ୍ଗ ଅଷ୍ଟମ ପଢ଼ିବା। ଚାଲନ୍ତୁ, ପ୍ରଥମେ ସ୍ୱରରେ ଗାୟନ କରିବା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପୂର୍ବ ଶ୍ଲୋକର ଅନୁବର୍ତ୍ତିରେ ଭଗବାନ ନିଜ ଅବତାରର ଉଦ୍ଦେଶ୍ୟକୁ ଆହୁରି ସ୍ପଷ୍ଟ କରୁଛନ୍ତି। ସେ କହୁଛନ୍ତି, ସାଧୁମାନଙ୍କର ଭକ୍ତ, ସ୍ୱଜନ, ଧାର୍ମିକ ବ୍ୟକ୍ତି ପରିତ୍ରାଣ ବା ରକ୍ଷା କରିବା ପାଇଁ, ଦୁଷ୍ଟ କର୍ମ କରୁଥିବା ଲୋକଙ୍କର ବିନାଶ କରିବା ପାଇଁ ଏବଂ ଧର୍ମକୁ ଭଲ ଭାବରେ ପୁନଃ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାଏ। ଏହି ତିନୋଟି ମୁଖ୍ୟ କାର୍ଯ୍ୟ ହେଉଛି ଭଗବାନଙ୍କ ଅବତାରର ଲକ୍ଷ୍ୟ। ସେ ଦୁଷ୍ଟକୁ ଦମନ କରି ଏବଂ ସାଧୁମାନଙ୍କୁ ସୁରକ୍ଷା ଦେଇ ପୃଥିବୀରେ ଧର୍ମର ମାର୍ଗକୁ ପୁନଃ ସୁଦୃଢ଼ କରନ୍ତି।